ପ୍ରବାସୀ ଓଡ଼ିଆମାନେ ଆମର ସିଘାତିହାର ନୂଆ ଖାଇକେ ଆମର ମାଟିର ମହକକେ ମାଟିର ତିହାରକେ ଆମର ସଂସ୍କୃତି ପରମ୍ପରାକେ ବଞ୍ଚେଇକରି ରଖିଛନ୍ ଯେହେତୁ ବହୁତ ଖୁସି ଲାଗୁଛେ ମୋତେ ଆଉ ସମସ୍ତଙ୍କୁ ମୁଇଁ ଧନ୍ୟ ଜଣାଉଛେ ଆଜି ଯେନ୍ତାକି ଆମର ଭାଷା ବି ଅବହେଳି ହେଇଥିଲା ଆଜି ଚେନ୍ନାଇରେ ଆସିକରି ମୁଇଁ ହାଜର ହେଇଛେ ଏଇଟା ତ ବହୁତ ବଢ଼ିଆ ଲାଗୁଛେ ମୋତେ ଆରୁ ଖୁସି ଲାଗୁଛି ଗର୍ବରେ ଫୁଲି ଉଠୁଛେ ଏଇଠି ଆମେ ଆକ୍ଚୁଆଲି ସମସ୍ତେ ଏକଜୁଟ ହେଇ ସମସ୍ତେ ଆମର ଓଡ଼ିଶା ଦେଶର ଗୋଟେ ସଂସ୍କୃତି ଏବଂ କଳାକୁ ବଜାୟ ରଖିବା ପାଇଁ ଆମେ ଏକଜୁଟ ହେଇଛୁ ଆଉ ସମସ୍ତେ ଆମର କାର୍ଯ୍ୟବ୍ୟସ୍ତତା ଭିତରେ କେହି ସମସ୍ତଙ୍କୁ ମିଶିପାରୁନାହାନ୍ତି ଏମିତି ଗୋଟେ ଅବସରରେ ସମସ୍ତେ ଆମେ ମିଶିକିରି ଖୁସି ସହିତ ମନାଉଛୁ ପିଲାମାନେ ଆମେ ଜାଣୁଛନ୍ତି ଯେ ଆମ ରାଜ୍ୟର କେମିତି ପର୍ବପର୍ବାଣି କେମିତି ପାଳନ ହୁଏ ଆମ ରାଜ୍ୟରେ କେମିତି ଲୋକ ସବୁ ବ୍ୟବହାର କରନ୍ତି ସେଇଟାକୁ ଆମେ ବଡ଼ମାନଙ୍କୁ ଆସି ସମ୍ମାନ ଜଣାଇବା ବଡ଼ମାନେ ଛୋଟମାନଙ୍କୁ ଆଶୀର୍ବାଦ ଦେବା ଏହି ପର୍ବରେ ସମସ୍ତେ ଆଜି ଆମେ ମିଳିମିଶିକିରି ପାଳନ କରୁଛୁ ଯାହା ହେଲେ ବି ଆମେ ସୁଦୂର ଓଡ଼ିଶାରୁ ବହୁତ ଦୂରରେ ଅଛନ୍ତି ବହୁତ ଆମର ଭାଇ ଭଉଣୀମାନେ ସେମାନେ ସମସ୍ତେ ଏଠି ଯେତେବେଳେ ପର୍ବପର୍ବାଣି କିଛି ହୁଏ ସମସ୍ତେ ଏକଜୁଟ ହେଇକି ସମସ୍ତେ ଏଟଲିଷ୍ଟ ସମସ୍ତଙ୍କର ଗୋଟେ ଦେଖା ସାକ୍ଷାତ ହୁଏ ପ୍ଲସ୍ ସମସ୍ତେ ଏଠି ଏନ୍ଜୟ କରନ୍ତି ଏ ଯେଉଁ ଭେଟଘାଟ ଗୋଟେ ହୁଏ।